କି ଛୋଟ ଫୁଡ୍ ଅପରେଟର ମାନେ କରନ୍ତି, ତେଣୁ ଏଇଟା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହଁ, ତେଣୁ ଆମେ ସେଇଟାକୁ ରେଜିଷ୍ଟ୍ରେସନଟାକୁ ସସ୍ପେଣ୍ଡ କରିଦେଲୁ ଏବଂ ସିଲ୍ କରିଦେଲୁ। ଏଗେନ୍ ସେ ସବୁ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବେ, ଆମର ଟିମ୍ ଆସି ସାଟିସ୍ଫାଏ ହେବ, ଦେନ୍ ୱିଲ୍ ଆଲାଉ ହିମ୍ ଟୁ ଓପନ୍। ମୋଷ୍ଟ ପ୍ରୋବାବ୍ଲି ଆମେ ଚେକ୍ କରୁଛୁ ଯେ ତାଙ୍କର ଡକ୍ୟୁମେଣ୍ଟେସନ୍ ପାର୍ଟଟା ଚେକ୍ କରୁଛୁ, ଆଉ ମେନ୍ ହେଉଛି ହାଇଜେନିକ୍ କଣ୍ଡିସନ୍ସ ଯେଉଁଟାକି ଅନଆଭେଲେବଲ୍ ଅଛି, ଟୋଟାଲି ମାନେ ଅନହାଇଜେନିକ୍ କଣ୍ଡିସନ୍ ଅଛି। ସେଇଟା ପୁରା ଷ୍ଟେଲ୍ ଫୁଡ୍ସ ଗୁଡ଼ାକ ଅଛି ଯେଉଁଟାକି ଖରାପ ଅଛି, ଆଉ ଆର୍ଟିଫିସିଆଲ୍ କଲରେସନ୍ ଯେଉଁଟାକି ବହୁତ ରେଷ୍ଟ୍ରିକ୍ସନ୍ ସହିତ ୟୁଜ୍ କରିବା କଥା, ମାନେ ଅନ୍ଲିମିଟେଡ୍ ମାନେ ନିଜ ମନମାନି ହିସାବରେ ୟୁଜ୍ କରୁଛନ୍ତି, ସେଇ ପାର୍ଟସ୍ ଗୁଡ଼ାକ ଆମେ ଚେକ୍ ଆଉଟ୍ କରୁଛୁ। ଆଉ ତାଙ୍କର ଯେଉଁ ବେସିକ୍ ମେଣ୍ଟେନାନ୍ସ ଯେମିତି ୱାଟର୍ ରିପୋର୍ଟ ବଗେରା, ସେଇ ମାନେ ଲୋକଙ୍କୁ ବେସିକ୍ ଜିନିଷ ଯେଉଁଟା ଏବେ ଡ୍ରିଙ୍କିଂ ୱାଟର୍ଟା ପର୍ଟିକୁଲାର ଦେବା କଥା। ଏ ସମ୍ପର୍କରେ ସୂଚନା ନେବା ଆମ ସହିତ ସନ୍ଦୀପ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ସନ୍ଦୀପ, ଲଗାତାର ଆମେ ଦେଖି ଆସୁଛେ କଟକ ସହରରେ ଭେଜାଲ ଖାଦ୍ୟ ସାମଗ୍ରୀ ସହିତ ଔଷଧ ମଧ୍ୟ ଭେଜାଲ, ରଙ୍ଗ ମଧ୍ୟ ଭେଜାଲ, ସସ୍ ମଧ୍ୟ ଭେଜାଲ, ସର୍ଫ, ଏମିତି ଅନେକ କିଛି ଭେଜାଲ ସାମଗ୍ରୀ ସାମ୍ନାକୁ ଆସୁଛି। ଅତୀତରେ ଗୁଟ୍କା ମଧ୍ୟ ଆମେ ଦେଖିଛେ। ତେବେ ଗ୍ରୀନ୍ ମଟର କିଭଳି ଭାବରେ ଭେଜାଲ, କିଭଳି ଭାବରେ ନକଲି ଭାବରେ ତିଆରି କରାଯାଉଛି, କ'ଣ ସୂଚନା? ଦେଖନ୍ତୁ ଶୁଭଶ୍ରୀ, ଦିନ ତମାମ ମଧ୍ୟ ଯେଉଁ ଦର୍ଶକମାନେ ଏ ଖବର ଦେଖୁଛନ୍ତି ଏବଂ ସେ ଚକିତ ମଧ୍ୟ ହେଉଛନ୍ତି, କାରଣ ଗ୍ରୀନ୍ ମଟରରେ ମିଶୁଛି ହୋଲି ରଙ୍ଗ, ଯେଉଁ ରଙ୍ଗକୁ ଖାଇଲେ ମାନେ ଲିଭର କ୍ୟାନ୍ସର ଭଳି ମାନେ ମହାମାରୀ ଯେଉଁ ମାରାତ୍ମକ ରୋଗ ମଧ୍ୟ ତ ମାନେ ସମସ୍ତଙ୍କୁ ହୋଇପାରେ। କିନ୍ତୁ ଏହା ଖାଲି କଟକରେ ନୁହଁ, କଟକ ଗଳିକନ୍ଦିରେ ଶହ ଶହ ହୋଟେଲ ମଧ୍ୟ ଅଛି, ରେଷ୍ଟୁରାଣ୍ଟ ମଧ୍ୟ ଅଛି, ପ୍ରତିଦିନ ମଧ୍ୟ ଶହ ଶହ ହଜାର ହଜାର ଲୋକ ମଧ୍ୟ ସେ ରେଷ୍ଟୁରାଣ୍ଟରୁ କି ହୋଟେଲରୁ ଖାଉଛନ୍ତି। କିନ୍ତୁ CMC ପକ୍ଷରୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଚଢ଼ାଉ ବର୍ତ୍ତମାନ ଜାରି ରହିଛି, ମାନେ ଯେହେତୁ ସକାଳ 10:00ରୁ ସେଇ ଚଢ଼ାଉ ଆରମ୍ଭ ହେଉଛି। କିନ୍ତୁ ଆଜି ଚକିତ କଲା ଭଳି ଏକ ଖବର ମାନେ ସାମ୍ନାକୁ ଆସିଲା, ମାନେ ଯେତେବେଳେ ମେରିଆ ବଜାରଠାରେ ଯେତେବେଳେ CMC ସ୍ୱାସ୍ଥ୍ୟ ଅଧିକାରୀ ପହଞ୍ଚିଲେ ଗୋଟିଏ ହୋଟେଲକୁ ସେ ପ୍ରଥମେ ରେଡ୍ କରିଥିଲେ, କିନ୍ତୁ ହୋଟେଲର ସମସ୍ତ ଜିନିଷ ମାନେ ଯାଞ୍ଚ କରିବା ପରେ ମାନେ ତାଙ୍କ ଆଖି ପଡ଼ିଥିଲା ଗ୍ରୀନ୍ ମଟର ଉପରେ। କିନ୍ତୁ ସେ ଯେଉଁ ଗ୍ରୀନ୍ ମଟରଟିରେ ମାନେ ଯେଉଁ ମଟରଟି ଅତି ନିମ୍ନମାନର ଥିଲା, ତା ଦେହ ରଙ୍ଗ ମିଶାଉଥିଲା, କାରଣ ସେ ଯେଉଁ ସେ କିଭଳି ମାନେ ମାନେ ଗ୍ରୀନ୍ ଦେଖାଯିବ, ମାନେ ତାକୁ ଲୋକମାନେ ଖାଇବେ, ତେଣୁକରି ହୋଟେଲ ମାଲିକ ତନ୍ତକତା କରି ସେତେ ରଙ୍ଗ ମିଶାଉଥିଲା, ମାନେ ଯେଉଁ ରଙ୍ଗକୁ ମାନେ ଦେଖି CMC କର୍ତ୍ତୃପକ୍ଷ ମଧ୍ୟ ହୋସ୍ ପଡ଼ି ଯାଇଥିଲା। କିନ୍ତୁ ଏ ପରବର୍ତ୍ତୀ ମୁହୂର୍ତ୍ତ ତାକୁ ଯାଞ୍ଚ ପରେ ତା ହେତୁ ତାଙ୍କ ଦୋକାନ ମଧ୍ୟରେ ମଧ୍ୟ ରଙ୍ଗ ମଧ୍ୟ ଜବତ କରାଗଲା ଶୁଭଶ୍ରୀ। କିନ୍ତୁ ଏଠି ଖାଲି ସେ ଗୋଟିଏ ଦୋକାନ ନୁହଁ, ଅନେକ ଦୋକାନରେ ମଧ୍ୟ ସେହି ରଙ୍ଗ ମାନେ ବ୍ୟବହାର ହେଉଛି। ଆଉ ମାନେ ଅନ୍ୟପଟେ ମାନେ କହିବା ଯେ କି ଯେଉଁଭଳି ଭାବରେ ଯେଉଁ ଲାଇସେନ୍ସ ମଧ୍ୟ କିଛି ଦୋକାନ ନଥିଲା, ସିଏ ଉଠା ଦୋକାନଙ୍କ ଲାଇସେନ୍ସରେ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନ ମଧ୍ୟ କଟକରେ ଚାଲୁଛି, ଯାହାକି ଆଜି ଏହି କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ CMC ସ୍ୱାସ୍ଥ୍ୟ ଅଧିକାରୀଙ୍କ ମାନେ ମାନେ କଥା କହିବା, ତାଙ୍କ କହିବା କଥା ହେଲା ଯେ କି ଏଇ ଯେଉଁ ଚଢ଼ାଉ ଆଜି ନୁହେଁ, ଇଏ ବୋଧହୁଏ ଆଉ କିଛି ଦିନ ବର୍ତ୍ତମାନ ମାନେ ମାନେ ଲଗାତାର ଭାବରେ ଚଢ଼ାଉ ମାନେ ଜାରି ରହିବ। ତେଣୁକରି ଆମେ ବର୍ତ୍ତମାନ ବି କହୁଛୁ ଯେଉଁମାନେ ଲାଇସେନ୍ସ କରିନାହାନ୍ତି ସେମାନେ ଲାଇସେନ୍ସ କରନ୍ତୁ। ଏବଂ ଯେଉଁ ଅପମିଶ୍ରଣ କଥା ହେଉଛି କଟକରେ, ଆପଣ ଦେଖିଥିବେ ମାନେ ମେଡ଼ିସିନ୍ କଥା କହିବେ, ଅନ୍ୟାନ୍ୟ ସବୁ ଯେଉଁ ମସଲା କଥା କହିବା, ବିଭିନ୍ନ ସାମଗ୍ରୀ ମଧ୍ୟ କଟକରେ ଅପମିଶ୍ରଣ କରାହେଉଛି। କିନ୍ତୁ ଏଇ ଯେଉଁ ରଙ୍ଗ କଥା କହିବା, ଏଇ ରଙ୍ଗକୁ ଖାଇଲେ ମାନେ ମଣିଷ ଦେହରେ ଏମିତି ରୋଗ ହେବ ମାନେ ମାନେ ଯାହାକି କଟକକୁ ଅନେକ ସମୟରେ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସୁଛନ୍ତି, ବିଭିନ୍ନ ସ୍ଥାନରୁ ଲୋକ ଆସୁଛନ୍ତି ବେପାର ବଣିଜ୍ୟ କରିବା ପାଇଁ ଆସୁଛନ୍ତି, ଏବଂ ସମସ୍ତେ ହୋଟେଲକୁ ମଧ୍ୟ ଯାଆନ୍ତି ଖାଇବା ପାଇଁ। କିନ୍ତୁ ଏଠି ବ୍ୟବସାୟୀମାନେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଲାଭ ଆଶାରେ, ଏବଂ ଖାଦ୍ୟକୁ ଆକର୍ଷଣ କରିବା ଆଶାରେ ଗ୍ରୀନ୍ ମଟରରେ ମୁଣ୍ଡ ଫଟା ରଙ୍ଗ, ଯାହାକି ହୋଲିରେ ବ୍ୟବହାର ହୋଇଥାଏ, ତାକୁ ଏଠି ମିଶାଉଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ଦୀପ ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ସବିଶେଷ ସୂଚନା ରଖିଥିବାରୁ। ସମୟ ହୋଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ, ନମସ୍କାର।